ସରକାର 4.25 କୋଟି ଓଡ଼ିଆର ମୌଢ ମଣି ନବୀନ ପଟ୍ଟନାୟକ ମୁଇଁ ବୋଲଛେ କିନି କିନ୍ତୁ ବା ବା ଦେଖେ ହେଲେ କାଁ କାମ ଦେବା କାମରେ ତ କିଛି ନାଇଁ ଆଜ୍ଞା ଚାଷୀକେ ମାରୁଛେ ଏଇଟା ଗାଈକେ ମାରୁଛେ ତ ଗୋ ହତ୍ୟା ଲାଗ୍ବାର ଚାଷୀକେ ମାରୁଛେ ନର ହତ୍ୟା ଲାଗ୍ବା ତାକେ ଦୁଇଟା ଦୋଷ ଆର୍ ମୁଇଁ ସାଫ୍ ଦଉଛେ ଦୁଇଟା ଲାଗ୍ବା ହେଟା ଆଜ୍ଞା ଆମର ଏବେ ଓଡ଼ିଶା ରାଜ୍ୟରେ 2000 ଡାକ୍ତର ବଦଳରେ ମାତ୍ର 1300 ଡାକ୍ତର ଆମେ କାର୍ଯ୍ୟ କରୁଛୁ ଏବଂ ଆମର ଯେଉଁ ପାରାଭେଟ୍ ବି ଅଛନ୍ତି ଆମ ସହାୟକ କର୍ମଚାରୀ ସେମାନେ ମଧ୍ୟ 40% ମାନେ କମ୍ରେ କାମ କରୁଛୁ ଆମେ ତେଣୁ ଆମେ ବହୁତ ହଇରାଣ ହରକତରେ ଏଇ କାମ ଗୁଡ଼ା କରୁଛୁ ହଠାତ୍ ଆସିନ ଆଜି ଆନ୍ଦୋଳନ ପାଇଁ ଦୀର୍ଘ 6-7 ମାସ ଧରି ଆମେ ଆଲୋଚନା କରି ବାରମ୍ବାର ଦାବିପତ୍ର ଦେଇ ବାରମ୍ବାର ଦ୍ୱାରସ୍ଥ ହୋଇ କଥାବାର୍ତ୍ତା ସରିଲା ପରେ ଆମେ ସରକାରଙ୍କୁ ଜଣେଇ ବି ଦେଇଥିଲୁ ଆମେ ଏଇ ଦିନରୁ 18 ଜାନୁଆରୀ 2024 ଆମେ ଯାଉଛୁ ସାଇଲେଣ୍ଟ ପ୍ରୋଟେଷ୍ଟ ବିପଦରେ ରାଜ୍ୟର ପକ୍ଷୀ ଓ ପଶୁ ସମ୍ପଦ ଚିକିତ୍ସା ଅଭାବରୁ ଯାଉଛି ନିରୀହ ପଶୁପକ୍ଷୀଙ୍କ ଜୀବନ 18 ଦିନ ହେଲା ସମୂହ ଛୁଟିରେ ହଜାର ହଜାର ପ୍ରାଣୀ ଚିକିତ୍ସକ ଜଟିଳ ହେଲାଣି ସ୍ଥିତି ଚେଇଁ ଶୋଇଛନ୍ତି ସରକାର ସରକାରଙ୍କ ପାଇଁ ମୂଲ୍ୟହୀନ ପଶୁପକ୍ଷୀଙ୍କ ଜୀବନ ଚିକିତ୍ସା ଅଭାବରୁ ଯାଉଛି ନିରୀହ ପଶୁପକ୍ଷୀଙ୍କ ଜୀବନ ଭାଙ୍ଗି ପଡ଼ୁଛି ପଶୁପାଳକ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଏ ଦୃଶ୍ୟ ହେଉଛି ଯାଜପୁର ବ୍ୟାସନଗରର ଗୁରୁତର ଗାଈଟିକୁ ଚିକିତ୍ସା ପାଇଁ ଆଣି ଦହଗଞ୍ଜ ହେଲେ ପଶୁପାଳକ ଭେଟନାରୀର ପୂର୍ଣ୍ଣାଙ୍ଗ ରୂପାନ୍ତରଣ ହେଲେ ସେଇମାନେ ହିଁ ତାର ଲାଭଟା ପାଇବେ ତେଣୁ ଆମର ଯେମିତି 24 ଘଣ୍ଟିଆ ଚିକିତ୍ସା ଆଉ ନିଃଶୁଳ୍କ ସେବା ଆଉ ଔଷଧ ଫ୍ରିରେ ଔଷଧ ଏତେ ଦିନ ହେଲାଣି ମାନେ ସ୍ୱାଧୀନତାରେ ଏତେ ବର୍ଷ ହେଲାଣି ଆମେ ଆଜି ବି ୟୁଜର୍ ଫି କଲେକ୍ଟ କରୁଛୁ ଚାଷୀମାନଙ୍କଠୁ ଯେଉଁଟାକି ଠିକ୍ କଥା ନୁହଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ ସରକାର ଆମର କୌଣସି ଆମେ ଯାହା ଦାବି କରିଛୁ ଆମର ଆଲୋଚନାକୁ ଡାକୁନାହାନ୍ତି କିମ୍ବା କୌଣସି ଦାବି ବିଷୟରେ ମଧ୍ୟ କିଛି ପୂରଣ କରୁନାହାନ୍ତି ସରକାରଙ୍କୁ ଏତିକି ଅନୁରୋଧ କରୁଛୁ ଆମକୁ ଡାକି ଆମ ବିଷୟବସ୍ତୁ ଉପରେ ଟିକିଏ ଆଲୋଚନା କରନ୍ତୁ ଏବଂ ଆମର ନ୍ୟାଯ୍ୟ ଦାବି ଯାହା ସେଇଟା ଆମକୁ ଦିଅନ୍ତୁ କେବଳ ଯାଜପୁର ନୁହେଁ ଗଜପତିରୁ ନେଇ ନୟାଗଡ଼ ଭଦ୍ରକରୁ ନେଇ ବଲାଙ୍ଗୀର ରାଜ୍ୟର ସବୁ ସ୍ଥାନରେ ଏବେ ସଙ୍କଟରେ ପଡ଼ିଛନ୍ତି ପ୍ରାଣୀଧନ ଚିକିତ୍ସା ନ ପାଇ ଗାଈ ବଳଦ ଓ ଅନ୍ୟ ପଶୁପକ୍ଷୀଙ୍କର ଜୀବନ ଯାଉଛି ପୁଣି ଭୁଲ ଚିକିତ୍ସା ଯୋଗୁଁ ବି ପଶୁପକ୍ଷୀଙ୍କର ମୃତ୍ୟୁ ହେଉଛି ମୁଣ୍ଡରେ ହାତ ଦେଇ ବସିଛନ୍ତି ପଶୁପାଳକ କାରଣ 15 ଦିନରୁ ଅଧିକ ସମୟ ହେଲାଣି ସାରା ରାଜ୍ୟରେ ଆନ୍ଦୋଳନରେ ବସିଛନ୍ତି ଭେଟନାରୀ ଡାକ୍ତର ପଶୁ ହଉ କି ମଣିଷ ହଉ ଡାକ୍ତର ହେଉଛି ଡାକ୍ତର ସେ ପଶୁ ହଉ କି ମଣିଷ ହଉ ଆମେ ଡାକ୍ତରମାନଙ୍କୁ ଡାକ୍ତର ଭଳିଆ ଦେଖିବା ଦରକାର ଯେମିତି ଆପଣ ଦେଖୁଛନ୍ତି ହ୍ୟୁମାନ ଯେମିତି ମେଡ଼ିକାଲ ସିଷ୍ଟମରେ ଅଛି ଆମେ ବି ହ୍ୟୁମାନ ଏଲୋପାଥି ସିଷ୍ଟମରେ 5.5 ବର୍ଷ ପାଠ ପଢ଼ୁଛୁ ଆମେ ବି ସେଇ ସର୍ଜରୀ ମେଡ଼ିକାଲ ମେଡ଼ିସିନ ଗାଇନାକୋଲୋଜି ସବୁ ପଢ଼ି ଆସୁଛୁ ସବୁ କରି ଆମେ ଏକା ଯୋଗ୍ୟତା ପାଇଲା ପରେ ବି ଏଠି ଆସିଲା ପରେ ଆପଣ ଦେଖନ୍ତୁ ସରକାରଙ୍କର ଏଇ ଟାଳଟୁଣ ନୀତି ଯେମିତି ଆପଣ ଦେଖିବେ ଆମ ଟ୍ରାନ୍ସଫର୍ମେସନ୍ ଯଦି ଦେଖିବେ ଆମ ଡିପାର୍ଟମେଣ୍ଟରେ ଇନ୍ କମ୍ପେୟାର୍ ଟୁ ହ୍ୟୁମାନ ମେଡ଼ିସିନ୍ ଆଣ୍ଡ ଟ୍ରିଟମେଣ୍ଟ ମଡ଼ର୍ଣ୍ଣାଇଜେସନ୍ କମ୍ ସବୁକିଛି ଆମେ ପଛରେ ଅଛୁ ପୁରୁଣା ପଦ୍ଧତିରେ ସବୁ ଚାଲିଛି ତ ଆମର ଦାବିରେ ମୁଖ୍ୟ ରହୁଛି ଟ୍ରାନ୍ସଫର୍ମେସନ୍ କରନ୍ତୁ ତା ସହିତ କେନ୍ଦ୍ର ସରକାର ଯେଉଁ ହାରରେ ଭତ୍ତା ଦରମା ସବୁ ଦେଉଛନ୍ତି ଭେଟନାରୀ ଡକ୍ଟରମାନଙ୍କୁ ଯେଉଁ ସମ୍ମାନ ଦେଇଛନ୍ତି ଭେଟନାରୀ ଡକ୍ଟରମାନଙ୍କୁ ସେଇଟା ଆମକୁ ରାଜ୍ୟରେ ବି ମିଳୁ ସେଇଟା ହିଁ ଆମ ମୁଖ୍ୟ ଦାବି ବଲାଙ୍ଗୀରରେ ସ୍ଥିତି ଅସମ୍ଭାଳ ନିଜ ଆଖି ଆଗରେ ପାଳିତ ଜୀବଜନ୍ତୁଙ୍କ ମୃତ୍ୟୁ ଦେଖି ବିଚଳିତ ଚାଷୀ ବାରମ୍ବାର ଗୁହାରି କଲେ ବି ଶୁଣୁନାହାନ୍ତି ଅଧିକାରୀ ବାଧ୍ୟ ହୋଇ ଜିଲ୍ଲା ପ୍ରାଣୀଧନ ଅଧିକାରୀଙ୍କୁ ଘେରିଛନ୍ତି ଚାଷୀ ଜିଲ୍ଲାର ବଙ୍ଗମୁଣ୍ଡା ତୁରେକେଲା ବେଲପଡ଼ା ଟିଟିଲାଗଡ଼ ଦେଓଗାଁର ଚାଷୀମାନେ ପ୍ରାଣୀଧନ ଅଫିସ ଘେରାଉ କରିଛନ୍ତି 4.25 କୋଟି ଓଡ଼ିଆର ମୌଢ ମଣି ନବୀନ ପଟ୍ଟନାୟକ ମୁଇଁ ବୋଲଛେ କିନି କିନ୍ତୁ ବା ବା ଦେଖେ ହେଲେ କାଁ କାମ ଦେବା କାମରେ ତ କିଛି ନାଇଁ ଆଜ୍ଞା ଚାଷୀକେ ମାରୁଛେ ଏଇଟା ଗାଈକେ ମାରୁଛେ ତ ଗୋ ହତ୍ୟା ଲାଗ୍ବାର ଚାଷୀକେ ମାରୁଛେ ନର ହତ୍ୟା ଲାଗ୍ବା ତାକେ ଦୁଇଟା ଦୋଷ ଆର୍ ମୁଇଁ ସାଫ୍ ଦଉଛେ ଦୁଇଟା ଲାଗ୍ବା ହେଟା ଇହାଦେ ଯେନ୍ ଡକ୍ଟର ମାନେ ଆବାର ଏହା 12-14 ଦିନ ହେଇଗଲାନ ବୁଝିଲେ ସେଥିରେ ବହୁତ ଅସୁବିଧା ହଉଛେ ଫୋନ୍ କଲେ ବି ଉଠାବାନି ଡକ୍ଟର ମାନେ ଆଉ ଯଦି ଆମର ମୋର 10ଟା ଗାଈରୁ ମୁଇଁ 2ଟା ଖାଲି ଇନ୍ସୁରାନ୍ସ କରିଛେ ଯଦି ବି 2ଟା ଗାଈ ଭିତରେ ମରିଗଲା ତ ମୁଁ ଇନ୍ସୁରାନ୍ସ ପାଇମି ଆର୍ ଯଦି 2ଟା ଗାଈ ବାହାରେ ମଲେ କିଏ ଦେବା ଆଜ୍ଞା ସେଇଟା ଡକ୍ଟର ମାନେ ନିଜେ କି ସରକାର ବି ନେଇ ଦେଖବା ବୋଲେ ମୁଇଁ କର୍ମୀ କାଣା କହୁଛି ତ ସିଡିଭିଏସ୍ ଅଫିସ ସାମ୍ନାରେ ହିଁ ଧାରଣା ଦେଇକି ବସୁଛୁ ଯଦି ଆଗକୁ ସରକାର ନ ଶୁଣନ୍ତି ତେବେ ଆମର ଯେଉଁ ସେଣ୍ଟ୍ରାଲ ଏକ୍ଜିକ୍ୟୁଟିଭ କମିଟି ଅଛି ଓପ୍ସାର ସେଣ୍ଟ୍ରାଲ ବଡି ଅଛି ସେ ଆମକୁ ଯାହା ନିର୍ଦ୍ଦେଶ ଦେବେ ଆମେ ସେହି ଅନୁସାରେ କାର୍ଯ୍ୟ କରିବୁ ପ୍ରାଣୀ ଚିକିତ୍ସା ସେବାରେ ରୂପାନ୍ତରଣ 24 ଘଣ୍ଟିଆ ବିଶେଷଜ୍ଞ ସେବା ବ୍ୟବସ୍ଥା ଜଟିଳ ରୋଗାକ୍ରାନ୍ତ ପ୍ରାଣୀଙ୍କ ସ୍ଥାନାନ୍ତରଣ ସୁବିଧା ନିଃଶୁଳ୍କ ସେବା କେନ୍ଦ୍ର ସରକାରଙ୍କ ଅଧୀନ ପ୍ରାଣୀ ଚିକିତ୍ସକଙ୍କ ଭଳି ସମାନ ପଦୋନ୍ନତି ଓ ଦରମା କେନ୍ଦ୍ରୀୟ ହାରରେ ଏନ୍ପିଏ ଅଧିକ ସଂଖ୍ୟାରେ ଡାକ୍ତର ନିଯୁକ୍ତି ଆଦି ଦାବିରେ ଗତ 18 ତାରିଖରୁ ସମୂହ ଛୁଟିରେ ଅଛନ୍ତି ରାଜ୍ୟର ସମସ୍ତ ପ୍ରାଣୀ ଚିକିତ୍ସକ ଦୀର୍ଘ ବର୍ଷ ଧରି ରାଜ୍ୟ ସରକାରଙ୍କ ନିକଟରେ ସଂଘ ଏସବୁ ଦାବି ରଖି ଆସୁଥିଲେ ବି ସରକାର ନିଦା ବିଷ୍ଣୁ ପାଲଟିଛନ୍ତି ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍
जदि आपन को आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।